ଉତ୍କଳ ସମ୍ମିଳନୀର ଗଠନ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। କେଉଁଟି ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ଉତ୍କଳ ସଭା। ଉତ୍କଳ ସଭା ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଅଟେ। ନିମ୍ନୋକ୍ତ କେଉଁ ଭାଷାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପରିଚାଳିତ ହୋଇଥିଲା? ଓଡ଼ିଆ ଭାଷାରେ। ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର 10ମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ବିକ୍ରମ ଦେବ ବର୍ମା। 5 ନମ୍ବର ତାପରେ ଆମକୁ ଦେଇଛେ କାଣା? ଉତ୍କଳୀୟ କେବଳ ଓଡ଼ିଆ ଭାଷାଭାଷୀମାନଙ୍କୁ ବୁଝାଏ ନାହିଁ। ଓଡ଼ିଶା ଯେଉଁମାନଙ୍କର ଜନ୍ମଭୂମି ଓ କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ଉକ୍ତିଟି କାହାର? ମଧୁସୂଦନ ଦାସଙ୍କର। କିଏ ଉତ୍କଳ ସଭାର ଶେଷ ସଭାରେ ସଭାପତିତ୍ୱ କରିଥିଲେ? ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କେନ୍ଦୁଝରର କେଉଁ ରାଜା ଯୋଗ ଦେଇଥିଲେ? ଧନୁର୍ଜୟ ନାରାୟଣ ଭଞ୍ଜଦେଉ। ତାପରେ ଆମର ଆରେଟା ହଉଛେ, କିଏ 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଗଞ୍ଜାମ ଜାତୀୟ ସଭାରେ ଅଧ୍ୟକ୍ଷତା କରିଥିଲେ? ଶ୍ୟାମ ସୁନ୍ଦର ରାଜଗୁରୁ। ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ? ମଧୁସୂଦନ ଦାସ 1934 ମସିହା ଫେବୃଆରୀ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ସଭାପତିତ୍ୱ କରିଥିଲେ। କିଏ 1882ରେ କଟକଠାରେ ଗଠିତ ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ? ଚୌଧୁରୀ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ଦାସ।